এই যে ইয়ে ছাড়া আমার সেন চালু এই ভদ্র হয়ে গেলা এই সাଙ୍ଗে সাଙ୍ଗে ভদ্র হয়ে গেলা বহু অপেକ୍ଷା ପରେ ତିରୁପତିରେ ପହଞ୍ଚିଲୁ। ଧୂପ ବାହାର କର ଚିରୁନି ଧୂପ। ଆରି ଉପରେ ପାଣି ଦେଇକି ସୁନ୍ଦର Tem mais para Paulo Sarará? ସେଠି ଗଳେଇକି ହାତ ଗଳିକି ହେଇଯା ଆଇଲ ତିରୁପତି ପ୍ରଥମ ବାଚ ମୁଁ ଯାଇଲୁ ଓ ଶାନ୍ତି ଲାଗିଲା ନୁହଁ ତିରୁପତି ଯାଇଛନ୍ତି ତିରୁପତି କୋଉଠିକି ଆସିବ ଆଗକୁ ପଳେଇ ଆସିଛୁ ଛାଡ଼ ଚଳିବ ସେଥିରେ କିଛି ନାହିଁ ଫେରିକି ଆଉ ତିରୁପତି ଆସିଲେ ଷ୍ଟେପ୍ ଚଢ଼ିବା ଆରମ୍ଭ ହେବ କ'ଣ ଜୟ ସୀତାରାମ ମଙ୍ଗଳୁ ମଙ୍ଗଳୁ ଭାଇ କ'ଣ କହିବେ ଭାଇ ଯିବେ ଉପରକୁ ବେଶୀ ଉପରକୁ ନୁହଁ ତିରୁପତି ପାଖକୁ ଯିବେ ଆଉ ହଉ ଚାଲ ଯିବା ଆଉ ଏ ଯେଉଁ ଗେଟ୍ଟା ଅଧଘଣ୍ଟାକୁ ଥରେ ଖୋଲା ହେଉଛି ନୁହେଁ କେମିତି କାମ ସବୁ ହେଇଛି एंट्री कले आराम से चलो आगे तो हम शेयर कर दो ना हरिण बाट सारा देखा मंदिर कि काम हो अगला प्रकार न
हाँ এইটাକୁ ଚଢ଼ ଏମିତି ଆହୁରି 8 ଅଛି ଏଟା ଟ୍ରେଲର पिक्चर अभी बाकी है मेरे दोस्त। स्टील बड़ा लगे नुआ ତମେ ଆସିଲା ଲାଗିନଥିଲା ଲାଗିଥିଲା କମ୍ ଜାଗାରେ ଲାଗିଥିଲା स्टील ଲୁହାର ଥିଲା हाँ? केटा पास ଏବେ ଆମର ଗଲା 1000 ଗଲା ଆହୁରି ରହିଲା ହିଁ 2000 ଭଳିଆ କି ଜଙ୍ଗଲ ଚଟେଇ କଣ କୁଣ୍ଡା ଖିଆ ଚଢ଼େଇ ଏମିତିଆ ଜାଗାରେ ଦୋକାନ ଗୁଡ଼ା ହେଇଛି କହିଲ ଲୋକ ଚାଲିବା କଷ୍ଟ ଦୋକାନ ହେଇଛି ଚନ୍ଦନ କଲର ସେଇଟା ତଳୁ ଦେଖାଯାଉନି ଏବେ ଆସି ପହଞ୍ଚିଲା ଆ ପରେ ଆହୁରି ପଡ଼ିବ 2ଟା ପାହାଡ଼ ପରେ ଯାଇ ଆଜବେଷ୍ଟ ଯେଉଁଗୁଡ଼ା ସେଇ ରାସ୍ତା ପଟରେ ଆସିବ ଏଇଠି ଭଲ ପବନ ହେଉଛି ନୁହଁ ଖରାରେ କାହିଁ ବସ ଆମେ କୋଉଠି ଆମେ ଗୋଟାଏ ପାହାଡ଼ ଉପରେ ଏବେ ନା ଗୋଟାଏ ପାହାଡ଼ ଏବେ ଗୋଟାଏ ପାହାଡ଼ ସଇଲା ଆହୁରି ଗୋଟାଏ ଅଛି ହେଲେ ପହଞ୍ଚିବା କୋଉଦିନ କାଲି ମଙ୍ଗୁଳି ଏବେ ଗୋଟାଏ ପାହାଡ଼ ଉପରକୁ ଆସି ଏମିତି ହେଉଛି ତୋର ବି ଅବସ୍ଥା ଖରାପ ନୁହଁ ତୋ ଅବସ୍ଥା କେମିତି ଅଛି ପାହାଡ଼ ଉପରକୁ ନାଇଁ ପୁରା ହିରୋ ଏଟା ପାହାଡ଼ ଉପରେ ଏମିତି ଅଛି ବୋଲି କି ଭାବିବ କହିଲ ମଙ୍ଗୁଳି କ'ଣ ଶିଳ୍ପୀ ଆରମ୍ଭ କଲୁ ନାଇଁ ତୁ ସେଠି ଡେଇଁକି ଯାଇପାରିବୁ ପଥର ଘର ବନଉଛୁ
मंगल भाई आम पत्थर घर बनइले हरिण गुड़ा चरुंच एटा गाड़ी बाट मंगल केते बाट दिन चल चल राति हो गला से गाड़ी जाऊँ बोलो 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 कितना चढ़िलु मन अच्छे कितना पाँच ये बस देखल के बुलूँ देख देख बुलियो आमर यहाँ हरगरी बस वाला सफा पूरा चली जंगल फंगल तक सफा हो ना जिते वर्ष है ये चली ये तो खत कथा हो जातानी पानी कौटू आउची अरे ये पड़े छाड़ू ना खाली हल्दी पानी हल्दी सिंदूर पानी आसले बेले ये पड़े छाड़ू ना छाड़ुचंदी आ कम आसे तम इच्छा आम इच्छा कौन तुम आई पार आगो 4.40 किलोमीटर 4.5 किलोमीटर जो काम पूरा जंगल तलपटे से तलपटे जीत आस रोड क्रॉस कर ओवर ब्रिज कर दीजिए केते अंधार हो गलानी जंगल एरिया लाइट रे
ଏଇଠି ହଉଛି ନା ଝରୁଛି ପା ଝରଣା ସବୁ ଟୋଟାଲି ଏଇଠି ଝରୁଛି। ଦିନରେ ଆସିଥିଲେ ବଢିଆ ଦେଖାଯାଇଥାନ୍ତା। ୱାଓ ବ୍ୟୁଟିଫୁଲ। ପାହାଡ଼ ଉପରେ ବି କେତେ ଗାଡ଼ି ଘୋଡ଼ା ଚାଲୁଛି। ଏଇ ଜାଗାଟା ଭୟାନକ ହେଇଯିବ। ଏଇ ଜାଗାଟା ଦେଖିଲି ଝରଣା ସେମିତି ଅନଲିମିଟେଡ୍ ବହୁଛି। ସବୁବେଳେ ଏମିତି ପାଣି କୋଉଠି ତାର ଉପର ହଉଛି। ହଁ ଝରଣାଟା ବା ପୁରା ଉପରୁ ପଡୁଛି ପାଣି। ମାନେ ପାହାଡ଼ ହେଲେ ସରି ହଉନି ନା କେତେ ଷ୍ଟ୍ରେଟ୍ ରେ ହେଇଛି ଦେଖୁନୁ। ହଁ ଆଗକୁ ରାସ୍ତା କରିବାକୁ କାଟିଛନ୍ତି ଆଉ। ଦେଖିକି ଚାଲ ଆଗକୁ। ଶୀତ ବି ଲାଗୁନି। ଶୀତ କୋଉଠି ଲାଗେ। ଦେଖେ ପାହାଚ ଦେଖେ କେମିତିଆ ଧୀରେ ଧୀରେ ପୁରା ଯିବ। देखी जाना चलो बहुत कष्ट ଏଠି ବସି ଆସିଲି। हम लोग कहाँ ला फाइनली हम पहुँच गए। केते पाँच सरला 3500 पाँच हला आइबा पाखे आरंभ है सिटी तिरुपति आरंभ हो आर भीतर सब औषधीय गछ अच्छे। हाँ पवन पिंधि